ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି କୋବିର ରେସିପି ସେୟାର କରିବାକୁ ଯାଉଛି। ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କୋବିକୁ ଏହିପରି କାଟି ନେଇଛି। ଚାଲନ୍ତୁ, କୋବିର ମ୍ୟାରିନେସନ୍ ପ୍ରସ୍ତୁତି ଷ୍ଟାର୍ଟ କରିବା। ଗୋଟେ ପାତ୍ରରେ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ସେଥିରେ 2 ଚାମଚ ମଇଦା ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା, ହାଫ୍ ଚାମଚ ଗୋଲମରିଚ ଆଡ଼୍ କରିନେବା, କିଛି ଅଦା ରସୁଣ ଛେଚାକୁ ଆଡ଼୍ କରିନେବା, 2-3 ଚାମଚ ଦହି ଆଡ଼୍ କରିନେବା। ଏବେ ଗୋଟେ ପିଞ୍ଚ ରେଡ଼୍ କଲର୍, କିଛି ପାଣି ଦେଇ ତାକୁ ଏହିପରି ମିକ୍ସ କରିନେବା। ବ୍ୟାଟର୍ ଟିକେ ଭଲ ଭାବରେ ମିକ୍ସ କରିବେ, ଯେପରିକି ଏଥିରେ କିଛି ଲମ୍ପସ୍ ରହିବନି। ଏଥିରେ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଥିବେ, ବ୍ୟାଟର୍ଟି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ କଟା ଯାଇଥିବା ଫୁଲକୋବି ଗୁଡ଼ିକୁ ପକାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କୋବିଟି କିପରି ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଏହାକୁ ଆମେ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ, ମ୍ୟାରିନେଟ୍ ହୋଇ ରହିଥିବା କୋବି ଗୁଡ଼ିକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ବଡ଼ କରେଇରେ କିଛି ରିଫାଇନ୍ ତେଲ ନେଇଛି। ସେଥିରେ ଏହିପରି କୋବି ଗୁଡ଼ିକୁ ଫ୍ରାଏ କରୁଛି। ଗୋଟେ ଟିପ୍ସ ମନେ ରଖିବେ, କୋବିକୁ ଏହିପରି ଗୋଟେ ଗୋଟେ କରି ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନଚେତ୍ ଏଗୁଡ଼ା ସବୁ ଲାଗିଯିବ। ବର୍ତ୍ତମାନ କୋବି ଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ କୋବି ଗୁଡ଼ିକ ଭଲ ଭାବେ ଫ୍ରାଏ ହୋଇଯାଇଛି। ଚାଲନ୍ତୁ, ଏବେ ଏହା ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ଗୋଟେ କଢ଼େଇରେ ମୁଁ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ଏଥିରେ ମୁଁ କିଛି କଟା ଯାଉଥିବା ରସୁଣ ଏବଂ କଟା ଯାଇଥିବା କଞ୍ଚା ଲଙ୍କାକୁ ପକାଇକି ଏପରି ଭାଜି ନେଉଛି। ଏଥିରେ କିଛି ଭୃସୁଙ୍ଗା ପତ୍ର ପକାଇ ଦେଇଛି। ଦେଖନ୍ତୁ, ରସୁଣଟି ଗୋଲ୍ଡେନ୍ କଲର୍ ହେଇଆସିଲାଣି। ଏଥିରେ ଆମେ କିଛି କଟା ପିଆଜ ପକାଇଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି କାଟି ନେଇଛି। ମନେ ରଖିଥିବେ, ପିଆଜକୁ ଫ୍ରାଏ କଲା ବେଳକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ପିଆଜ ଟିକେ ନରମ ହେଇ ଆସିଲେ ଏଥିରେ କଟା ଯାଇଥିବା କ୍ୟାପ୍ସିକମ୍ ଗୁଡ଼ିକୁ ପକାଇ ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ଓ ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ଯାଇଥିବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା ପକାଇ ନେବା। ଏବେ ଏହାକୁ ଭଲ ଭାବେ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଗୋଟେ ସ୍ପୁନ୍ ଭିନେଗାର ଏବଂ ଗୋଟେ ସ୍ପୁନ୍ ସୋୟା ଦେଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଅଜିନାବଟ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ କିଛି ପାଣି ଦେବା ଏବଂ ଏହାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ପିଆଜ କ୍ୟାପ୍ସିକମ୍ ହେଇ ଆସିଲାଣି। ଏଥିରେ ମୁଁ 4ରୁ 5 ଚାମଚ ଟମାଟୋ ସକ୍ସ ଆଡ଼୍ କରିନେଲି। ମୁଁ ଏଠି ଗୋଟେ ଚାମଚ ଚିଲି ସକ୍ସ ଆଡ଼୍ କରିଛି। ଆପଣ ଚାହିଁଲେ ଏହାକୁ କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 4 ଚାମଚ ପାଣି ଦେଇ ଏହିପରି ଏକ ମିକ୍ସଚର୍ ପ୍ରସ୍ତୁତ କରି ଏଥିରେ ଆଡ଼୍ କରିନେଇଛି। ଏହି ମିକ୍ସଚର୍ ଟିକେ ଆଡ଼୍ କଲେ ଚିଲି କୋବିର ଥିକନେସ୍ ଭଲ ଭାବରେ ଆସିଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଚିଲିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଫାଇନାଲି ଏହା ଦେହରେ ଛଣା ଯାଇଥିବା କୋବିକୁ ଭଲ ଭାବରେ ଆଡ଼୍ କରିନେବା। ଦେଖନ୍ତୁ, ଫାଇନାଲି ମୋଷ୍ଟ ଡିଲିସିୟସ୍ ଚିଲି କୋବି ପ୍ରସ୍ତୁତ ହୋଇଗଲା। ଶେଷରେ ଏଥିରେ କିଛି ଧଳା ରାଶି ଆଡ଼୍ କରିଦେଇ ପ୍ଲେଟିଂ ଆରମ୍ଭ କରିବା। ଆପଣ ଏଇ ଡିଶ୍ଟିକୁ ନାନ୍ କିମ୍ବା ରୁଟି ସହିତ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି।